ଦିନକୁ ଦୁଇଥର ଖାଲି ହେଉଛି ରାମଙ୍କ ହୁଣ୍ଡି। ଆକାଉଣ୍ଟ ଠାରୁ ହୁଣ୍ଡିରେ ଜମା ହେଉଛି ପୁଳା ପୁଳା ଅର୍ଥ। ଏମିତି ଦାନ ହେଲେ ରାମ ମନ୍ଦିର ହୋଇଯିବ ସବୁଠାରୁ ଧନୀ ମନ୍ଦିର। ମନ ଖୋଲି ଦାନ କରିବାରେ ଲାଗିଛନ୍ତି ଶ୍ରଦ୍ଧାଳୁ। ପୁରା ଦେଶ ଏବେ ରାମଙ୍କ ମନ୍ଦିରକୁ ଦାନ କରିବାରେ ଲାଗି ପଡ଼ିଛି। ଏତେ ଟଙ୍କା ଆସୁଛି ଯେ ଗଣିବା ବି କଷ୍ଟସାଧ୍ୟ ହୋଇପଡ଼ିଲାଣି। ହୁଣ୍ଡି ପ୍ରତିଦିନ ଦୁଇଥର ଲେଖାଏଁ ଖାଲି ହେଉଛି। ହଁ ଆଜ୍ଞା, ରାମ ମନ୍ଦିର ପ୍ରତିଷ୍ଠାକୁ 11 ଦିନ ବିତିଗଲାଣି। ପ୍ରାଣ ପ୍ରତିଷ୍ଠା ସମାରୋହ ପରଠାରୁ ପ୍ରାୟ 25 ଲକ୍ଷ ଭକ୍ତ ରାମ ଜନ୍ମଭୂମି ପରିଦର୍ଶନ କରିଛନ୍ତି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କହିଛନ୍ତି ଯେ ଗତ 10 ଦିନ ମଧ୍ୟରେ ପ୍ରାୟ 8 କୋଟି ଦାନ ବାକ୍ସରେ ଜମା କରାଯାଇଛି ଏବଂ ଅନଲାଇନ୍ରେ ପ୍ରାୟତଃ 3.50 କୋଟି ଟଙ୍କା ଗ୍ରହଣ କରାଯାଇଛି। ଏଥିରେ ପ୍ରସାଦର ମୂଲ୍ୟ ଏବଂ ଦାନ ମଧ୍ୟ ଅନ୍ତର୍ଭୁକ୍ତ। ଟ୍ରଷ୍ଟ କାର୍ଯ୍ୟାଳୟର ପ୍ରଭାରୀ ପ୍ରକାଶ ଗୁପ୍ତା କହିଛନ୍ତି ଯେ ଭକ୍ତମାନେ ଦାନ ଦେଉଥିବା ଗର୍ଭଗୃହ ସମ୍ମୁଖରେ ଥିବା 4ଟି ବଡ଼ ଆକାରର ଦାନ ବାକ୍ସକୁ ରଖାଯାଇଛି। ଏହା ବ୍ୟତୀତ ଲୋକମାନେ 10ଟି ଅନଲାଇନ୍ ଆକାଉଣ୍ଟରେ ମଧ୍ୟ ଦାନ କରୁଛନ୍ତି। ମନ୍ଦିର ଟ୍ରଷ୍ଟର କର୍ମଚାରୀମାନେ ସମସ୍ତ ଦାନ ଆକାଉଣ୍ଟରେ ନିଯୁକ୍ତ ହୋଇଛନ୍ତି। ଯେଉଁମାନେ ସନ୍ଧ୍ୟାରେ ଆକାଉଣ୍ଟ ବନ୍ଦ ହେବା ପରେ ଟ୍ରଷ୍ଟ ଅଫିସରେ ଗ୍ରହଣ କରାଯାଇଥିବା ଦାନ ରାଶିର ଆକାଉଣ୍ଟ ଜମା କରନ୍ତି। 11 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 3 ଜଣ ମନ୍ଦିର ଟ୍ରଷ୍ଟ କର୍ମଚାରୀଙ୍କ ସମେତ 14 ଜଣ କର୍ମଚାରୀଙ୍କର ଏକ ଟିମ୍ 4ଟି ଦାନ ବାକ୍ସରେ ଥିବା ଟଙ୍କାକୁ ଗଣୁଛନ୍ତି। ଗୁପ୍ତା କହିଛନ୍ତି ଯେ ଦାନ ସଂଗ୍ରହଠାରୁ ଆରମ୍ଭ କରି ଗଣନା ପର୍ଯ୍ୟନ୍ତ ସବୁକିଛି CCTV କ୍ୟାମେରାର ତତ୍ତ୍ୱାବଧାନରେ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।